ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା, ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିତ୍ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଆଜିର ରାଶିଫଳ ସହ ଆଜି ଦିନର ମହତ୍ଵ କ'ଣ ରହିଛି ସେ ବିଷୟରେ ଜାଣିବା, କେମିତି କଟିବ ଆଜି ଆପଣମାନଙ୍କର ଦିନଟି। ପ୍ରଥମେ ଜାଣିବା ଆଜି ଦିନର ମହତ୍ଵ କ'ଣ ରହିଛି, ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2020 ମସିହା ଫେବୃଆରୀ ମାସ 27 ତାରିଖ ଗୁରୁବାର, କୁମ୍ଭ ମାସ 15 ଦିନ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ରେବତୀ ନକ୍ଷତ୍ର ମୀନ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ଆଜି ତୁଳା କୁମ୍ଭ ରାଶିର ଘାତବାର, ଧନୁ ରାଶିର ଆଜି ହେଉଛି ଘାତ ଚନ୍ଦ୍ର। ଆଜି ଦିନରେ ମୂଳା ନ ଖାଇଲେ ଶରୀର ସୁସ୍ଥ ରହିବ। ଏବେ ଜାଣିବା ଆଜିର ଶୁଭ ସମୟ, ପ୍ରାତଃ 6:13 ରୁ 7:43, ଦିନ 10:51 ରୁ 1:08। ଏ ଥିଲା ଆଜିର ଶୁଭ ସମୟ। ଏବେ ଜାଣିବା 12 ରାଶିର କେମିତି କଟିବ ଆଜି। ପ୍ରଥମେ ମେଷ ରାଶି, ମେଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ପାରିବାରିକ ସମସ୍ୟାକୁ ନେଇ ବାଦ ବିବାଦରେ ଆଜି ବିଜୟୀ ହେବେ। କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ ଆଜି ଆଶା ଆକାଂକ୍ଷା ପୂର୍ଣ୍ଣ ହେବ। ଭୌତିକ ଆଧ୍ୟାତ୍ମିକ ମାମଲାରେ ଆଜି ବ୍ୟସ୍ତ ରହିପାରନ୍ତି। ଅବହେଳିତ ଲୋକଙ୍କ ସହ ମିଳାମିଶା କରି ପ୍ରଶଂସିତ ହେବେ। ବାଦ ବିବାଦ ମାଲି ମକଦ୍ଦମାରେ ବିଜୟୀ ହେବେ। କ୍ରୋଧକୁ ଦମନ କରି ହସଖୁସିର ବାତାବରଣ ଆଜି ସୃଷ୍ଟି ହେବ। ବ୍ୟବସାୟରେ ଉନ୍ନତି ହେବା ସହ ଆଶାନୁରୂପ ଲାଭ ପାଇବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦାମ୍ପତ୍ୟ ସୁଖରେ ମଧ୍ୟ ମଧୁରତା ଆସିବ। ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶାରୀରିକ କଷ୍ଟ ଆଜି ଦୂରେଇ ଯିବ। ନୂତନ କାର୍ଯ୍ୟ ପାଇଁ ଆଶାୟୀ ହେବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ପାଇଁ ସହଯୋଗ ମିଳିବ। ମାନସିକ ଅଶାନ୍ତି ମଧ୍ୟ ଦୂର ହୋଇଯିବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ସବୁ ମଧ୍ୟ ଆଜି ପାଇପାରିବେ। ଦୂରଯାତ୍ରା କରି ବ୍ୟବସାୟରେ ସଫଳତା ପାଇବେ। ପରିବାରରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି। ସାଂଗଠନିକ କାର୍ଯ୍ୟରେ ଅଂଶଗ୍ରହଣ କରି ପ୍ରଶଂସା ପାଇବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ମଧ୍ୟ ସୁଯୋଗ ପାଇପାରନ୍ତି। ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶତ୍ରୁମାନେ ଆଜି ପରାଜିତ ହେବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ଜାଗା ଜମି ଗୃହ ସମ୍ବନ୍ଧୀୟ ସମସ୍ୟା ଆଜି ସହଜ ସରଳରେ ସମାଧାନ କରିପାରିବେ। ଋଣ ମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। କର୍ମକ୍ଷେତ୍ରରେ ନିଜର ପ୍ରତିଷ୍ଠା ପ୍ରତିପତ୍ତିରେ ଉନ୍ନତି କରିପାରିବେ। ପରୀକ୍ଷା ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ପାଇବେ। ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବା ଫଳରେ ପାରିବାରିକ ଜୀବନରେ ଶାନ୍ତି ପାଇବେ। ରାଜନୈତିକ କ୍ଷେତ୍ରରେ ସହଯୋଗୀମାନେ ଆଜି ପୂର୍ଣ୍ଣ ସହଯୋଗ କରିବେ। ନୂତନ ବ୍ୟବସାୟ ଆରମ୍ଭ ପାଇଁ ଆଜି ମଧ୍ୟ ଅତ୍ୟନ୍ତ ଉତ୍ତମ ସମୟ। ଏହି ସମୟରେ ଯଦି ବ୍ୟବସାୟ ଆଜି ଆରମ୍ଭ କରନ୍ତି ତାହେଲେ ଭବିଷ୍ୟତରେ ନିଶ୍ଚିତ ଉନ୍ନତି ହେବ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିଯାଇପାରିବ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମାଜିକ ସ୍ଥିତି ମାନ ସମ୍ମାନ ଆଜି ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ପରିବାରରେ ପ୍ରତିବନ୍ଧକ ସତ୍ତ୍ୱେ ଆଗକୁ ବଢ଼ିବାର ଇଚ୍ଛା ଶକ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। ବନ୍ଧୁମିତ୍ରଙ୍କ ଉପଦେଶକୁ ଖରାପ ନ ଭାବି ମାନି ନେବା ଅତ୍ୟନ୍ତ ହିତକର ହେବ। ଚିଡ଼ିଚିଡ଼ା ନ ହୋଇ ବୁଝି ବିଚାରି କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଯେତେ ପରିଶ୍ରମ କରିବେ ସେତେ ଲାଭବାନ ହେବେ। କଳା ସାହିତ୍ୟ ଚଳଚ୍ଚିତ୍ର ସଙ୍ଗୀତାଦି କ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ। କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ଉଚ୍ଚ ସମ୍ମାନ ପାଇବେ। ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ମିତ୍ରଙ୍କ ଦ୍ୱାରା ସହାୟତା ମିଳିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଆଜି ସଫଳତା ଲାଭ କରିପାରନ୍ତି। ଦାମ୍ପତ୍ୟ ସୁଖରେ ମଧ୍ୟ ଶାନ୍ତି ଅନୁଭବ କରିବେ। ରାଜନୀତିରେ ସଫଳତା, ଲୋକ ସମ୍ପର୍କ, ଆତ୍ମସନ୍ତୋଷ ବଢ଼ାଇବ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାର ସମର୍ଥ ହୋଇପାରିବେ। କଳା ସାହିତ୍ୟ କ୍ରୀଡ଼ା ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ମଧ୍ୟ ପ୍ରଶଂସା ମିଳିବ। ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିଯାଇପାରିବ।
ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବ୍ୟବସାୟରେ ଭାଗିଦାର ମାନେ ଆଜି ପାଦ ମିଶେଇ ପାଦ ସହିତ ପାଦ ମିଶେଇ ବେପାର ବୃଦ୍ଧି କରିପାରିବେ। ବ୍ୟବସାୟ କ୍ଷେତ୍ରରେ ନେଇଥିବା ଲୋକ କିମ୍ବା ଦେଉନଥିବା ଲୋକ ଏବଂ ଯେଉଁ ଲୋକକୁ ଆପଣ ସାହାଯ୍ୟ କରିଥିବେ ସେ ଲୋକଠାରୁ ଆଜି ସମସ୍ତ ଅର୍ଥ ଆଦାୟ ହୋଇଯାଇପାରିବ। ସନ୍ତାନ ପକ୍ଷର ଚିନ୍ତା ଦୂର ହୋଇଯିବ। ବନ୍ଧୁମିତ୍ର ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିପାରନ୍ତି। ପାରିବାରିକ ଜୀବନ କ୍ଷେତ୍ରରେ ଆଜି ଆନନ୍ଦମୟ ପରିସ୍ଥିତି ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ମଧ୍ୟ ସୁଯୋଗ ପାଇପାରନ୍ତି। ଗୃହାରମ୍ଭ ଦୂରଯାତ୍ରା ନୂତନ ବ୍ୟବସାୟ ମଧ୍ୟ ଆଜି ସୁରୁଖୁରୁରେ ଆରମ୍ଭ କରିପାରିବେ। ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଅଚାନକ ଧନ ପ୍ରାପ୍ତି ହେବ। ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିପାରନ୍ତି। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ମଧ୍ୟ ସଂଗ୍ରହ କରିପାରନ୍ତି। କର୍ମକ୍ଷେତ୍ରରେ ଜନସେବାରେ ନିଜକୁ ନିୟୋଜିତ କରି ସହଯୋଗୀଙ୍କ ଯୋଗୁଁ ଆଜି ଶାନ୍ତି ଅନୁଭବ କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ଖେଳିଯିବ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ। ଉଚ୍ଚଶିକ୍ଷା ପାଇଁ ମଧ୍ୟ ବିଦେଶ ଯାତ୍ରାର ସୁଯୋଗ ପାଇପାରନ୍ତି। ପୁରାତନ ରୋଗର ଉପଶମ ଫଳରେ ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ଉଚ୍ଚାଧିକାରୀ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ଆଜି କର୍ମୋନ୍ନତି ମଧ୍ୟ ହୋଇପାରେ। ମୁହଁ ମିଠା କରି ଘରୁ ବାହାରି ଯାଆନ୍ତୁ, ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ। ଏବେ ଜାଣିବା ବିଛାରାଶିଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ନୂଆ ବେପାରୀଙ୍କ ସହ ସମ୍ପର୍କ ଯୋଗୁଁ ନୂତନ ବ୍ୟବସାୟର ଯୋଜନା ମଧ୍ୟ କରିପାରନ୍ତି। ପ୍ରେମ ସମ୍ବନ୍ଧ ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ହେବ। ଆତ୍ମୀୟଙ୍କ ସହଯୋଗରେ କେତେକ ସମସ୍ୟାର ସମାଧାନ ହୋଇଯିବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଅଚାନକ ଧନ ପ୍ରାପ୍ତି, ବ୍ୟବସାୟିକ ଅନୁବନ୍ଧ, ବେପାର ବିସ୍ତାର, ଜାଗା ଜମି, ଉଚ୍ଚସ୍ତରୀୟ ବାହନ କିମ୍ବା ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଆଜି କ୍ରୟ କରିବା ପାଇଁ ଇଚ୍ଛା କରିପାରନ୍ତି। ବନ୍ଧୁମିତ୍ରଙ୍କ ଠାରୁ ଉପହାର ପ୍ରାପ୍ତି ହେବ। ପୁଅ ଝିଅଙ୍କ କର୍ମ ସ୍ଥିର ହୋଇଯିବା ଫଳରେ ଖୁସି ହୋଇଯିବେ। ମିତ୍ରଙ୍କ ସାହାଯ୍ୟ ଦ୍ୱାରା କାର୍ଯ୍ୟ ଆଜି ସହଜରେ ହାସଲ କରିପାରିବେ। ମା ବାପାଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସନ୍ତାନର ସୁଖବର ଶୁଣି ଆଜି ଆନନ୍ଦିତ ହୋଇଯିବେ। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଘଟିବ। ଜରୁରୀ କାର୍ଯ୍ୟ ପାଇଁ ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ପାଇ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ଅଟକିଥିବା କାର୍ଯ୍ୟ ପୂରଣ କରିବାକୁ ଆଜି ଆପ୍ରାଣ ଚେଷ୍ଟା କରିବେ। କଠିନ କାର୍ଯ୍ୟ ସହଜରେ ସମାଧାନ ହୋଇଯିବ। ନୂଆ ସମସ୍ୟାର କିଛି ସମ୍ମୁଖୀନ ହେଲେ ମଧ୍ୟ ନିଜର ବୁଦ୍ଧି ବିବେକ ଖଟେଇ ତାକୁ ସମାଧାନ କରିଦେଇପାରିବେ। ଶତ୍ରୁମାନେ ଷଡ଼ଯନ୍ତ୍ର କରି କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି, ହେଲେ ସେମାନେ କେବେ ହେଲେ ସଫଳତା ଲାଭ କରିପାରିବେ ନାହିଁ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ଜମି ଜାଗା ବାସଗୃହ ଯାନବାହନ ଆଜି କ୍ରୟ କରିବାର ସୁବିଧା ସୁଯୋଗ ମଧ୍ୟ ପାଇପାରନ୍ତି। ପ୍ରବାସ ଯାତ୍ରାରେ ବିଶେଷ ଲାଭବାନ ହେବେ। ବରିଷ୍ଠ ବ୍ୟକ୍ତି ଉଚ୍ଚାଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ହେବ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ଅକ୍ଷୁର୍ଣ୍ଣ ରହିବ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ରହିବ। ପିଲାମାନଙ୍କ ପ୍ରତି ସତର୍କ ରହି ଆନନ୍ଦିତ ହେବେ। ମାଦକ ଦ୍ରବ୍ୟଠାରୁ ଆଜି ଦୂରେଇ ରୁହନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସନ୍ତାନଙ୍କ ଉନ୍ନତିରେ ଖୁସି ହେବେ। କର୍ମକ୍ଷେତ୍ରରେ ଜବରଦସ୍ତି ଉନ୍ନତି ଆଉ ନ୍ୟାୟ ମିଳିବ। ଜାଗା ଜମି ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରନ୍ତି। ବ୍ୟବସାୟରେ ଉଧାର ଦେଇ ଫେରିପାଇବା ସହଜ ହେବ। ପରୀକ୍ଷା ପ୍ରତିଯୋଗିତା ସାକ୍ଷାତକାରରେ ମଧ୍ୟ ବିଜୟୀ ହେବେ। ଅନେକ କ୍ଷେତ୍ରରେ ସ୍ୱାଭିମାନ ରକ୍ଷା ହେବ। ଦାମ୍ପତ୍ୟ କଳହର ସମାଧାନ ହୋଇଯିବ। ରାଜନୀତି କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ। ପାରିବାରିକ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ଭଲମନ୍ଦ ବିଚାର ନକରି ଯେକୌଣସି କାର୍ଯ୍ୟ କଲେ ଆଜି ବିପଦରେ ପଡ଼ିପାରନ୍ତି, ତେଣୁ କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିଦେଇପାରିବେ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସନ୍ତାନଙ୍କ ସହଯୋଗ ପାଇଁ ସୁଖ ପ୍ରାପ୍ତି ହେବ।
ଭାତୃବିବାଦ ଜାଗା ଜମି ଘରବାଡ଼ି ନେଇ ଥିବା ଦ୍ୱନ୍ଦ୍ୱର ଆଜି ସହଜ ସରଳରେ ସମାଧାନ ହୋଇଯିବ। ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା କିମ୍ବା ଋଣ କରିଥିବା ଅର୍ଥ ଆଜି ସହଜରେ ହସ୍ତଗତ ହେବ। ବ୍ୟବସାୟ କ୍ଷେତ୍ରରେ ବୃତ୍ତିଗତ ଦୃଷ୍ଟିରୁ ପରିଶ୍ରମ ବୃଦ୍ଧି ପାଇବା ଫଳରେ ସୁଖ ଶାନ୍ତି ବର୍ଦ୍ଧିତ ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ରାଜନୀତିରେ କୃତକାର୍ଯ୍ୟ ହେବେ, ନୂତନ କର୍ମପ୍ରାପ୍ତିର ସୂଚନା ପାଇପାରନ୍ତି। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଆଜି ବିଶେଷ ଲାଭବାନ ହେବେ। ପରିବାରର ସମସ୍ୟା ସମାଧାନ ହୋଇଯିବ। ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ମଧୁମୟ ହେଉ, ସୁଖମୟ ହେଉ, ଆନନ୍ଦମୟ ହେଉ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।